ନମ୍ବର 1, ବଜାରକୁ ଆସୁଛି ଲୁଣିଆ ଅଣ୍ଡା, ଆଉ ଲୁଣ ପକାଇବାକୁ ପଡ଼ିବନି। ଯଦି ଆପଣଙ୍କୁ ସିଝା ଅଣ୍ଡା ଉପରେ ଲୁଣ ପକାଇବାକୁ ଭଲ ଲାଗେ ନାହିଁ, କିନ୍ତୁ ଲୁଣଯୁକ୍ତ ଅଣ୍ଡା ଖାଇବାକୁ ଭଲ ଲାଗେ, ତେବେ ଆପଣଙ୍କ ପାଇଁ ଭଲ ଖବର। ଅଧିକାଂଶ ଲୋକେ ଲୁଣ ପଡ଼ିନଥିବା ସିଝା ଅଣ୍ଡା ଖାଇବାକୁ ଭଲ ପାଆନ୍ତି ନାହିଁ। ସେଣ୍ଟ୍ରାଲ ଏଭିଏସନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିଏଆର୍ଆଇର ଗବେଷକମାନେ କୁକୁଡ଼ାଠାରୁ ଲୁଣିଆ ଅଣ୍ଡା ବିକଶିତ କରିବାର ଉପାୟ ବାହାର କରିଛନ୍ତି। ଏହି ଅଣ୍ଡାରେ ଲୁଣକୁ ଏକ ସମାନ ରୂପରେ ପକାଯାଇଥିଲା। ଏହି ଅଣ୍ଡାକୁ ଆପଣ ସିଝାଇ କରି ଖାଇପାରିବେ, ସେଥିରେ ଆଉ ଲୁଣ ପକାଇବା ଦରକାର ପଡ଼େ ନାହିଁ। ଏହି ଲୁଣିଆ ଅଣ୍ଡା ଏକଦମ ସାଧାରଣ ଅଣ୍ଡା ଭଳି, କିନ୍ତୁ ଏଯାଏଁ ଏହା ବଜାରରେ ଉପଲବ୍ଧ ହୋଇନାହିଁ। ସିଏଆର୍ଆଇ ପକ୍ଷରୁ ଏହି ଅଣ୍ଡାର ବ୍ୟାବସାୟିକ ଉପଯୋଗ ପାଇଁ ଲାଇସେନ୍ସ ଦିଆଯାଇଥାଏ। ଏହାର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ସିଝା ଅଣ୍ଡାକୁ 24 ଘଣ୍ଟା ରଖିଲେ ବି ତାହା ଖରାପ ହୁଏ ନାହିଁ। ନମ୍ବର 2, ପିଲାମାନଙ୍କର ଏଭଳି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଆଜିକାଲି ନିଜର ତଥା ପରିବାରର ବିଭିନ୍ନ ପୋଜ୍ର ଫଟୋ ସେୟାର କରିବାରେ କ୍ରେଜ୍ ବଢ଼ିଯାଇଛି। କେତେକ ଛୋଟ ପିଲାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି। କିନ୍ତୁ ମନେ ରଖନ୍ତୁ, ପିଲାଙ୍କର ଏଭଳି ଫଟୋ କେବେ ବି ସେୟାର କରିବା ଉଚିତ ନୁହେଁ। ପ୍ରଥମତଃ ପିଲାମାନଙ୍କର ନିର୍ବସ୍ତ୍ର ଫଟୋ ବା ଗାଧୋଇବା ବେଳର ଫଟୋ ବି ସେୟାର କରନ୍ତୁ ନାହିଁ। ନିଜର ରୋଗଗ୍ରସ୍ତ ବା ଆହତ ପିଲାଙ୍କର ଫଟୋ ବି ସେୟାର କରନ୍ତୁ ନାହିଁ। ପିଲାମାନଙ୍କୁ ଚିଡ଼ାଉଥିବାର ବା ତାଗିଦ କରୁଥିବା ବେଳର ଫଟୋ ବି ସେୟାର କରିବା ଉଚିତ ନୁହେଁ, କାରଣ ଏଭଳି ଫଟୋ ପରେ ପିଲା ଉପରେ କୁପ୍ରଭାବ ପକାଇଥାଏ। ଯଦି ଆପଣ ପିଲାଙ୍କର କୌଣସି ସ୍କୁଲ ଫଙ୍କସନର ଫଟୋ ସେୟାର କରୁଛନ୍ତି ବା ଏଭଳି କୌଣସି ଏକା ଫଟୋ ଅଛି ଯେଉଁଠାରେ ଆପଣ ନାହାନ୍ତି ବା ପରିବାରର କେହି ନାହାନ୍ତି, ସେଭଳି ଫଟୋ ପୋଷ୍ଟ କରିଲେ ପିଲାର ସୁରକ୍ଷା ବିପଦରେ ପଡ଼ିଯାଏ। ଠିକ୍ ସେହିପରି ଟଏଲେଟ୍ରେ ବସିଥିବାର ପିଲାର ଫଟୋ ବି ସୋସିଆଲ ଭିଡ଼ିଓରେ ସେୟାର ନ କରିବା ଭଲ। ନମ୍ବର 3, ଗଙ୍ଗାରେ ପବିତ୍ର ସ୍ନାନ ସହିତ ଆଜିଠାରୁ ଆରମ୍ଭ ହେଲା କୁମ୍ଭମେଳା, ଚାଲିବ 55 ଦିନ ଯାଏ। ଉତ୍ତରପ୍ରଦେଶର ପବିତ୍ର ପ୍ରୟାଗରାଜଠାରେ ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କୁମ୍ଭମେଳା। ଲକ୍ଷ ଲକ୍ଷ ସାଧୁ ସନ୍ଥ ଶୋଭାଯାତ୍ରାରେ ଯାଇ ଗଙ୍ଗା ନଦୀର ପବିତ୍ର ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାଇବା ସହିତ ଆନୁଷ୍ଠାନିକ ଭାବେ କୁମ୍ଭମେଳା ଆରମ୍ଭ ହୋଇଛି। 55 ଦିନ ଧରି ଚାଲିବାକୁ ଥିବା ଏହି କୁମ୍ଭମେଳାର ବିଭିନ୍ନ ଆଖଡ଼ାରେ ସାଧୁସନ୍ଥମାନେ ଧାଡ଼ି ବାନ୍ଧି ସୂର୍ଯ୍ୟୋଦୟ ପୂର୍ବରୁ ଗଙ୍ଗାରେ ପବିତ୍ର ସ୍ନାନ କରିଛନ୍ତି। କୁମ୍ଭମେଳାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧୁସନ୍ଥ, ଦେଶର ପର୍ଯ୍ୟଟକଙ୍କ ସହିତ ବହୁ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହି କୁମ୍ଭମେଳାରେ ସାମିଲ ହୋଇଛନ୍ତି। ନମ୍ବର 4, ବଲାଙ୍ଗୀର 1550 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 20 ଦିନ ମଧ୍ୟରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ବଲାଙ୍ଗୀରଠାରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆସି ପହଞ୍ଚିଛନ୍ତି। ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମ ଅବସରରେ ଶ୍ରୀ ମୋଦି ସମୁଦାୟ 1550 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଠାରେ ଆୟୋଜିତ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଥିଲେ ଯେ ପୂର୍ବ ଭାରତର ବିକାଶ ସହିତ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ ଚଳାଇଛନ୍ତି। ଏହି କ୍ରମରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଶିକ୍ଷା, ଯୋଗାଯୋଗ ଓ ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବଲାଙ୍ଗୀର ବିଛୁପାଲି ରେଳ ଷ୍ଟେସନ ମଧ୍ୟରେ ନୂଆ ରେଳପଥ ଉଦ୍ଘାଟନ କରିବା ସହିତ ସବୁଜ ପତାକା ଦେଖାଇ ରେଳ ଚଳାଚଳ ଶୁଭାରମ୍ଭ କରିଥିଲେ। ସେହିପରି ରାୟଗଡ଼ାଠାରେ ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବା ସହିତ ସୁବର୍ଣ୍ଣପୁରଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କରିଥିଲେ। ନମ୍ବର 5, କ୍ୱାର୍ଟର୍ସ କଟକଣା, ଅବସର ପରେ ସର୍ବାଧିକ 8 ମାସ ରଖିପାରିବେ। ଏଣିକି ଅବସର ପରେ କ୍ୱାର୍ଟର୍ସ ହସ୍ତାନ୍ତର ନ କଲେ ମହଙ୍ଗା ପଡ଼ିବ। ଚାକିରିରୁ ଅବସର ନେବା ପରେ ବର୍ଷ ବର୍ଷ ଧରି ସରକାରୀ କର୍ମଚାରୀ ଓ ଅଧିକାରୀ କ୍ୱାର୍ଟର୍ସ ଫେରାଉନଥିବା ନେଇ ବାରମ୍ବାର ଅଭିଯୋଗ ପରେ ଏବେ ସରକାର ତତ୍ପର ହୋଇଛନ୍ତି। ଗତ 4 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ସବୁ ବିଭାଗକୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶନାମା ମୁତାବକ ଏଣିକି ସରକାରୀ ଚାକିରିରୁ ଅବସର ନେଇଥିବା ଅଧିକାରୀ ଓ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିଲେ ବି ଆଉ କ୍ୱାର୍ଟର୍ସ ମିଳିବନି। ଏହି ନିୟମକୁ କେବଳ ସାମ୍ବିଧାନିକ ପଦପଦବୀରେ ପୁନଃ ନିଯୁକ୍ତି କ୍ଷେତ୍ରରେ କୋହଳ କରାଯାଇଛି। ଅବସର ନେବା ପରଠାରୁ 3 ମାସ ପାଇଁ ଫ୍ଲାଟ୍ ଲାଇସେନ୍ସ ଫି ଓ 5 ମାସ ପାଇଁ ଷ୍ଟାଣ୍ଡାର୍ଡ ଲାଇସେନ୍ସ ଫି ଜମା କରି ମୋଟ 8 ମାସ ପାଇଁ କ୍ୱାର୍ଟର୍ସ ରଖିପାରିବେ। 8 ମାସ ଅତିକ୍ରାନ୍ତ ପରେ ସରକାରୀ କ୍ୱାର୍ଟର୍ସ ରଖିଲେ ଷ୍ଟାଣ୍ଡାର୍ଡ ଲାଇସେନ୍ସ ଫିର 5 ଗୁଣା ଜରିମାନା ଆକାରରେ ଆଦାୟ କରାଯିବ ଓ ସେମାନେ ଉଚ୍ଛେଦ ହେବେ। ଉଲ୍ଲେଖ ଥାଉ କି ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ବିଭିନ୍ନ ସରକାରୀ ବିଭାଗରେ ପୁନଃ ନିଯୁକ୍ତି ଦିଆଯିବନି ବୋଲି ଗତ ବର୍ଷ ଅଗଷ୍ଟ ମାସରେ ସରକାର ନିଷ୍ପତ୍ତି ନେଇଥିଲେ। ଗତ 4 ବର୍ଷରେ ପାଖାପାଖି 50 ହଜାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିଲା। ସେମାନଙ୍କୁ ଏବେ କାର୍ଯ୍ୟରୁ ଅନ୍ତର କରିବାକୁ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ତାଗିଦ କରିଛନ୍ତି।